ଏଇତିହ ଦାମ୍ପତ୍ୟ ଜୀବନ ମୁଁ ଶୁଣୁଥିଲି ଟିକିଏ ପୂର୍ବରୁ ମୋର ଅଗ୍ରଜ ଜ୍ୟୋତି ପ୍ରକାଶ ମିଶ୍ର ମହାଭାଗ କହୁଥିଲେ କ'ଣ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡ଼ମ୍ବରୁ ଦାମ୍ପତ୍ୟ କଳହ ଚଇବ ମହାଡ଼ମ୍ବେ ଲଘୁକ୍ରିୟା। ଯେଉଁ ଦାମ୍ପତ୍ୟ ଜୀବନରେ କଳହ ନାହିଁ ସେ ଦାମ୍ପତ୍ୟ ଜୀବନରେ କେବେ ମଧୁରତା ଆସିବ ନାହିଁ, ସେ ଦାମ୍ପତ୍ୟ ଜୀବନରେ କେବେ ପ୍ରେମ ଗଭୀରତମ ହେବ ନାହିଁ। ପ୍ରଭୁ ଆଜି ଆପଣଙ୍କ ଦାମ୍ପତ୍ୟ କଳିକୁ ବିଶ୍ୱ ଦେଖିବ, ମହାପ୍ରଭୁ ଆପଣଙ୍କର ପତି ପତ୍ନୀର ଭଲ ପାଇବା ପ୍ରେମକୁ ଆଜି ବିଶ୍ୱ ଦେଖିବ ମହାପ୍ରଭୁ। ଦେଖିଲେ ଶ୍ରୀବତ୍ସ କବାଟ ପଡ଼ିଛି ବସିବାକୁ ନାହିଁ ବାଟ, ବିଚାରିଲେ ମୋତେ କୋପ କରିଛି ତେ ଲକ୍ଷ୍ମୀ କରିଛି ଏ କୁଟ। ପ୍ରଭୁ ଜାଣିଗଲେ ମୁଁ ଯେଉଁ କଥାକୁ ଡରୁଥିଲି, ଯେଉଁ କଥାକୁ ମୋ ମନରେ ଭୟ ଥିଲା ସେଇ କଥାଟି ଲକ୍ଷ୍ମୀ କରିଛି। ଆଉ ଇଏ ପ୍ରଭୁ ମୁହଁ ଲୁଚେଇ ଦେଲାବେଳେ ମା' କହୁଛି ସଖୀ ଲୋ ଡରରେ ଥରୁଛି କାଳିଆ ଦିଅଣ୍ଟା ଦେଖିଦେଲେ ମୋର ଆଖି ଲୋ। ଏଣେ ପ୍ରଭୁ ମାଆଙ୍କ ପାଖରେ ସଖୀମାନେ କହୁଛନ୍ତି କାହାକୁ ଡରୁଛି ନା, ଦେଖେ ଦେଖେ ଅରୁଣ ବରୁଣ ଶରଣ ଚରଣ ଧରନ୍ତି ଯାହାର, ଯେଉଁଠି ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଗୁହାରି ଶୁଣିମା, ସେ କୁଆଡ଼େ ବିଶ୍ୱର ଆକାଂକ୍ଷିତ ଦିଅ ସେ ସକଳ ଜନମାନସର ଆକାଂକ୍ଷିତ ଠାକୁର ଆଜି ମୁହଁ ଲୁଚେଇ ଦେଉଛି, ମୁହଁ ଲୁଚେଇ ଦେଉଛି, ମୋ ଆଖିରେ ଆଖି ମିଳେଇବାକୁ ଶକ୍ତି ନାହିଁ ତାର। ଆଉ ଇଏ ପ୍ରଭୁ ବି କହୁଛନ୍ତି ସଖାରେ ସଖାରେ ଲକ୍ଷ୍ମୀ ମିକି ଦେଖିକି ଡର ଲାଗୁଛି, ତା ମୁହଁ ଆଉ ମୋତେ ନ ଦେଖାରେ, ତା ମୁହଁ ଆଉ ମୋତେ ନ ଦେଖାରେ। ମା କହୁଛି ଯିବ କୁଆଡ଼େ, ରୁହ ମୁହଁ କେତେ ଲୁଚେଇବ, କେତେ ମୁହଁ ଲୁଚେଇବ, କୁଆଡ଼େ ଯିବ, ସବୁ କଥା ଆଜି ଏଇଠି ସୁଝେଇ ଦେବି। ଏମିତିକା ମା ବୋଲ କରା ସାଜିଛ, କର୍ମଭୂମି ସାଜିକି ଛାଡ଼ିକିରି ଜନ୍ମଭୂମି ଚାଲିଗଲ, ମୋତେ କଥା ପଦେ କହିଲନି। ଜଗତ କହୁଛି ତମେ କେମିତିକା ଲୋକ, ମୁଁ ଜାଣିଛି କେମିତିକା ପତି ତମେ ମୋର। ମା ବୋଲ କରା ମାଧିଆ ହେ ତମେ, ମା ବୋଲ କରା ମାଧିଆ ହେ ତମେ, ତମ ସଙ୍ଗେ ଭାବ ନାହିଁ, ତମ ସଙ୍ଗେ ଭାବ ନାହିଁ, ଗୁଳା ଦେଖି ପଳା କଳା କହ୍ନେଇ ଏ ଏ ପୁରେଟି ଥାନ କାହିଁ, ଏ ପୁରେଟି ଥାନ କାହିଁ। ସେଇ ଭାବରେ ଦେଖନ୍ତୁ ଇଏ ବନ୍ଦ କବାଟ, ଆଉ ତାପରେ ଦେଖନ୍ତୁ ମୋ ଭାଇଙ୍କ ସହିତ ସେଇ ମାତୃପ୍ରତିମାଙ୍କ ପାଖରୁ ଇଏ ବନ୍ଦ କବାଟର ଏ ଯେଉଁ ବାତାବର୍ତ୍ତ ଚାଲିଛି ତାରି ଭିତରେ ଆମେ ନେଉଛୁ ଇଏ ପ୍ରଭୁଙ୍କର ଦାମ୍ପତ୍ୟ ଜୀବନର ଲୀଳାକୁ ପରିପ୍ରକାଶ କରିବାର ମାର୍ଗରେ। ପୁଣି ମୋ ଭାଇ ପ୍ରଭୁ ଏଠି ଦେଖେଇ ଦେବେ, ଆରେ ଯଦି ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ ଜଣକୁ ନଇବାକୁ ହୁଏ, ଆଜି ପ୍ରଭୁ ଗୋଟେ ଦାମ୍ପତ୍ୟ ଜୀବନରେ କେମିତି ସମାଧାନ ହେବ ସେଇ କଥା ପ୍ରଭୁ ଆଜି ଦେଖାଉଛନ୍ତି। ଯଦିଓ ମନରେ ଭୟ ଅଛି, ଯଦିଓ ମନରେ ମାନ ଅଭିମାନ ଅଛି, ପ୍ରଭୁ କୋମଳ ବାକ୍ୟ କହୁଛନ୍ତି। କ'ଣ କହିଲେ, କହିଲେ କୋମଳ କରିଣ କୋମଳ ନୟନ ଭାସନ୍ତିରେ ପ୍ରାଣ ବନ୍ଧୁ କବାଟ ଫିଟାଓ ମଧୁଖ ତୁଟାଓ ଦେଖାଓ ବଦନ ଇନ୍ଦୁ। ହେ ଲକ୍ଷ୍ମୀ ଠାକୁରାଣୀ, ହେ ଜଗତ ଜନନୀ, ହେ ପରିଦାତ୍ରୀ, ତମର ସେଇ ଚନ୍ଦ୍ରମୁଖ ଦେଖାଓ ଦେଖାଓ, ଯେଉଁ ମୁହଁ ଦେଖିଲେ ଆନନ୍ଦ, ଆରେ ମୋ ହୃଦୟରେ ପରା ତମେ ଲକ୍ଷ୍ମୀ ବିରାଜିତା ହୁଅନ୍ତି। ଆରେ ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦନ ଚଳଇ ମୋର। ଏତେ କଥା ଯଦି ବୁଝିଥିଲ, ଏତେ କଥା ଯଦି ଜାଣିଥିଲ, ତମେ କ'ଣ ଜାଣିନଥିଲ ଦିନ ଯେତିକି ଗଡ଼ୁଥିଲା ଅପେକ୍ଷା ସେତିକି ବଢ଼ୁଥିଲା ବୋଲି, ଆଉ ସେ ଅପେକ୍ଷାଟା ଯେ କେତେ କଷ୍ଟ ଦେଉଥିଲା ସେ କଥା ମୁଁ ସିନା ଜାଣିଛି। ତମେ ଯାହା କରିଛ ଠିକ୍ କରିଛ ପ୍ରଭୁ, ଜନ୍ମଭୂମିକୁ ନେଲା ବେଳକୁ ଭାଇ ଭଉଣୀଙ୍କୁ ସାଥିରେ ନେଇ ବୁଲି ଚାଲିଗଲ, ମୁଁ କ'ଣ ମନା କରିଥିଲି, ଏତେ ବଡ଼ ଦେଉଳ ଭିତରେ ଏକା ଏକା ତୁମ ବିନା ଏଠି ସବୁ ଖାଁ ଖାଁ ଲାଗୁଥିଲା, ରୋଷ ଘର ଭୋଗ ମଣ୍ଡପ ଆନନ୍ଦ ବଜାର ସକଳ ଦେବାଦେବୀ ମୋତେ ହିଁ ପଚାରୁଥିଲେ ପ୍ରଶ୍ନ, ଆଉ ସେ ପ୍ରଶ୍ନ ନଦେଇ ଯେତେବେଳେ ଚିପୁଡ଼ି ହେଇକିରି ସମସ୍ତ ଦୁଃଖକୁ କୋହକୁ ହୃଦୟରେ ଚାପି ରଖିଛି, ତେଣୁ ଯେଉଁ କର୍ମ କରିଛ ସେଇ କର୍ମ ଅନୁସାରେ ଯାଅ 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 ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଅ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଅ, ସଙ୍ଗେ ନନେଲେଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ, ସଙ୍ଗେ ନନେଲେଟି ମୁହଁ ଫେରେଇବ ନନ୍ଦ ଗୌଡ଼ର ଝିଅ। ଇଏ ଅପୂର୍ବ ଚିନ୍ତନ ଭିତରେ ଇଏ ପୁଷ୍ପର ବର୍ଷା ଚାଲିଛି, ଇନ୍ଦ୍ର କରୁଛି ପୁଷ୍ପ ବୃଷ୍ଟି, ଆଉ ଭାବନାର ଉଚ୍ଚାଟ ଭିତରେ ପଡ଼ିଛି ଯେ ସିଂହ ଦୁଆର, ସେପଟରେ ମା ଚାହିଁଛି ଇଏ ଦାମ୍ପତ୍ୟ ଜୀବନର କଳହ ଏମିତି ଗତି କରୁଥାଉ।